ଏହି ଭିଡ଼ିଓରେ ଜଣେଇବି କିପରି ଆପଣମାନେ ଇଶ୍ରମ କାର୍ଡ଼କୁ ଡାଉନଲୋଡ୍ କରିବେ ଏବଂ କରେକ୍ସନ୍ କରିବେ। ଯଦି ଆପଣଙ୍କ ଇଶ୍ରମ କାର୍ଡ଼ର ପର୍ସନାଲ୍ ଡିଟେଲ୍ସ, ବ୍ୟାଙ୍କ ଡିଟେଲ୍ସ, ଅକ୍ୟୁପେସନ୍ ଡିଟେଲ୍ସ ଏବଂ ଏଜୁକେସନ୍ ଡିଟେଲ୍ସ ଅପଡେଟ୍ କରିବାକୁ ଚାହୁଁଥିଲେ ତେବେ ଅନଲାଇନ୍ରେ କରିପାରିବେ। ଏହି ଭିଡ଼ିଓରେ କମ୍ପ୍ଲିଟ୍ ପ୍ରୋସେସ୍ ଦେଖେଇବି। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିଦେବା। ଇଶ୍ରମ କାର୍ଡ଼ ଡାଉନଲୋଡ୍ ଏବଂ କରେକ୍ସନ୍ କରିବାକୁ ଚାହୁଁଥିଲେ ଏହି ପେଜ୍କୁ ଆସିବାକୁ ପଡ଼ିବ। ଏହାର ଲିଙ୍କ୍ ଭିଡ଼ିଓର ଡେସ୍କ୍ରିପ୍ସନରେ ମିଳିଯିବ। ଏଇଠି ଆପଣଙ୍କ ମୋବାଇଲ୍ ନମ୍ବର ଦେବେ ଯାହା ଆପଣ ଇଶ୍ରମ କାର୍ଡ଼ ବନେଇବା ସମୟରେ ଦେଇଥିଲେ। ପରେ କ୍ୟାପ୍ଚା ଫିଲ୍ଅପ୍ କରିବାକୁ ପଡ଼ିବ। ତଳେ नो ରଖିବାକୁ ହେବ। ପରେ ସେଣ୍ଡ OTP ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ରେଜିଷ୍ଟର ମୋବାଇଲକୁ ଏକ OTP ଯାଇଥିବ। OTP ଲେଖନ୍ତୁ, ତାପରେ ସବମିଟ୍ କରନ୍ତୁ। ଏହାପରେ ଆପଣଙ୍କ ଆଧାର ନମ୍ବର ଫିଲ୍ଅପ୍ କରିବାକୁ ପଡ଼ିବ। ପରେ ଟର୍ମସ୍ ଆକ୍ସେପ୍ଟ ଉପରେ ଅର୍ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ଆସିଯିବ, ତା ଡାଉନଲୋଡ୍ ଏବଂ ଅପଲୋଡ୍। ଯଦି ଆପଣ ଇଶ୍ରମ କାର୍ଡ଼କୁ ଡାଉନଲୋଡ୍ କରିବାକୁ ଚାହୁଁଛନ୍ତି ତେବେ ଡାଉନଲୋଡ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଇଶ୍ରମ ଆସିଯିବ, ଡାଉନଲୋଡ୍ EN ଉପରେ କ୍ଲିକ୍ କରି ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କ ଇଶ୍ରମ କାର୍ଡ଼କୁ କରେକ୍ସନ୍ କରିବାକୁ ଚାହୁଁଛନ୍ତି ତେବେ ଅପଡେଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଏଥିରେ ପର୍ସନାଲ ଇନଫର୍ମେସନ୍, ଆଡ୍ରେସ୍, ଏଜୁକେସନ୍ ଆଣ୍ଡ ଇନକମ୍, ଅକ୍ୟୁପେସନ୍ ଆଣ୍ଡ ସ୍କିଲ୍ସ, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ। ଯଦି ଚାହୁଁଛନ୍ତି ଅକ୍ୟୁପେସନ୍ ଚେଞ୍ଜ କରିବାକୁ ତେବେ ଏକ୍ଜାମ୍ପଲ୍ ମୋର ଅକ୍ୟୁପେସନ୍ ପେଣ୍ଟର ଲେଖିଲା ବେଳେ ତଳେ କିଛି ଅପସନ୍ ଆସିଯିବ, ଲିଷ୍ଟରୁ ବାଛି ନିଅନ୍ତୁ। ଏହାପରେ ଏକ୍ସପିରିଏନ୍ସ ଦିଅନ୍ତୁ, ଯାହା ଆପଣଙ୍କର ଏକ୍ସପିରିଏନ୍ସ ଅଛି। ଯଦି ଆପଣଙ୍କ ଆଉ କୌଣସି ଅକ୍ୟୁପେସନ୍ ଅଛି ତେବେ ଫିଲ୍ଅପ୍ କରିପାରିବେ। ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆଡ୍ରେସ୍ ଭୁଲ ଅଛି ତେବେ ଆଡ୍ରେସ୍ ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଫିଲ୍ଅପ୍ କରନ୍ତୁ, ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଅପଡେଟ୍ କରିବାକୁ ଚାହୁଁଛନ୍ତି ତେବେ ବ୍ୟାଙ୍କ ଡିଟେଲ୍ସ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସକୁ ଫିଲ୍ଅପ୍ କରନ୍ତୁ। ଅପଡେଟ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ପ୍ରିଭ୍ୟୁ ପ୍ରୋଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କ ପ୍ରୋଫାଇଲ୍ ଦେଖିପାରିବେ। ଯାହା ଡିଟେଲ୍ସ ଫିଲ୍ଅପ୍ କଲେ ଏଥିରେ ଦେଖିବାକୁ ମିଳିଯିବ। ଉପରେ ପ୍ରିଣ୍ଟ ଅପସନ୍ ଉପରେ ପ୍ରିଣ୍ଟ ମଧ୍ୟ କରିପାରିବେ। ଏଭଳି ଆପଣଙ୍କ ଇଶ୍ରମ କାର୍ଡ଼ ଥିବା ଡିଟେଲ୍ସକୁ ଅପଡେଟ୍ କରିପାରିବେ ଏବଂ ଡାଉନଲୋଡ୍ ବି କରିପାରିବେ। ଆଇ ହୋପ୍ ଭିଡ଼ିଓଟି ଆପଣଙ୍କୁ ବହୁତ ମାତ୍ରାରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।